ସବୁ ଠିକ୍ ଥିଲା ଆଜ୍ଞା, ସମସ୍ତେ ଯେମିତି ମୋବାଇଲ ମାନେ ଆପଣଙ୍କର ଅପେକ୍ଷା କରି ବସିଥିଲେ, ଘରେ ପହଞ୍ଚିବେ, ଖୁସିରେ ଦୁଇଟା ଖାଇବେ, ଆଉ ଆମେ ବି ଠିକ୍ ସେଇଭଳି ଭାବରେ, ଯେହେତୁ ଆମେ ଠାକୁରଙ୍କର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ, ଆମେ କେତେଜଣ ଗୁରୁ ଭାଇ ସେଠି ବସିଥିଲୁ, ଠିକ୍ 6:25 ଯେତେବେଳେ ହେଲା ଆମେ ପ୍ରାର୍ଥନା କଲୁ ଆଜ୍ଞା। ସେ ପ୍ରାର୍ଥନା କଲାବେଳେ ଭାରି ସେ ପରିବେଶଟି, ଆମେ ଯେଉଁ ବଗିରେ ବସିଥିଲୁ S5ରେ, ଖୁବ ସୁନ୍ଦର ଥିଲା। ପ୍ରାର୍ଥନା ସରିଲା ଏବଂ ତତ୍ ସମ୍ବନ୍ଧୀୟ ଆଲୋଚନା ହେଉଥିଲା। ଯେତେବେଳେ ଆଲୋଚନା ଚାଲିଛି, ସେହି ସମୟରେ ବଗିଟା ଥରିଲା, ମାନେ ଭୀଷଣ ଭାବରେ ଥରିବାକୁ ଲାଗିଲା। ଆମେ ସେଠୁ ଭାବିଲୁ ବୋଧେ ଭୂମିକମ୍ପ ହେଲା, ଭୂମିକମ୍ପ ହେଲେ ଏମିତି ଥରେ, ସେ ପର୍ଯ୍ୟନ୍ତ ଆବାଜ ହୋଇନଥିଲା, ଖାଲି ଏମିତି ଥରିଲା। ଏଇ ଯେଉଁ ଥରିବା ଭିତରେ ଏବଂ ପ୍ରତ୍ୟେକ ପ୍ରତ୍ୟେକ ଅନୁଭବ ନିଶ୍ଚିତ କରିଥିବେ, ମୁଁ ବି ଅନୁଭବ କଲି ଯେ ନିଶ୍ଚିତ ଭାବରେ ଗୋଟେ ଦୁର୍ଘଟଣାକୁ ଆମେ ସାମ୍ନା କରିବାକୁ ଯାଉଛି, ଏଥିରୁ ଆଉ ନିସ୍ତାର ନାହିଁ। ତେଣୁ ମୁଁ ଆଉ କ'ଣ କରିବି, ମୁଁ ମୋର ଯେଉଁ ସିଟ୍ଟାକୁ ଧରିଥିଲି, ଏମିତି ତଳକୁ ଏମିତି ଜାବୁଡ଼ିକି ଧରିକି ଆଖିଟା ବନ୍ଦ କରିକି ଠାକୁରଙ୍କର ନାମ ମାନେ ଖୁବ୍ ବିକଳ ଭାବରେ ମୁଁ ନେଲି। ତାରି ଭିତରେ ଆମକୁ ଖାଲି ଅନୁଭବ ହେଉଥିଲା ଯେମିତି ଟ୍ରେନ୍ଟା ଆମକୁ ଗୋଟେ କେଉଁ ପାହାଡ଼ ଉପରକୁ ନେଇଯାଉଛି, ପୁଣି ତଳକୁ କଚି ଦେଉଛି, ପୁଣି ରଡ଼ ରଡ଼ କରିକି ସେ ଯେଉଁ ଗର୍ଜନ ଭାଙ୍ଗି ଦେଉଛି ସବୁକିଛି, ଏ ଲୋହ ଦାନବଟା ଯେମିତି ପାଗଳ ହୋଇଯାଇଛି, ଭାଙ୍ଗି ଦେଉଛି କର୍ମଡ଼ କର୍ମ, ଆଉ ଲୋକଙ୍କର ଆର୍ତ୍ତ ଚିତ୍କାର। ଆମେ ସେତେବେଳେ ଭାବୁଥାଉ ନିଶ୍ଚିତ ଭାବରେ ମୃତ୍ୟୁର ଗୋହର ଭିତରକୁ ଆମକୁ ନେଇଯାଉଛି। ମୁଁ ଆଉ ସେତେବେଳେ ପିଲା ଛୁଆ ସଂସାର କିଛି ଆଗେ ମୋ ମନକୁ ଆସିନି, ମୋର ଆଖିଟା ବନ୍ଦ କରିଛି ଆଉ ଶକ୍ତ କରିକି ସେ କମ୍ପାର୍ଟମେଣ୍ଟଟାକୁ ଧରିଛି, ସେ ଯେଉଁ ସିଟ୍ଟାକୁ, ଏବଂ ଠାକୁରଙ୍କ ନାମ ହେଉଛି। ଇଏ ମାତ୍ର ଏଇ ଯେଉଁ ଘଟଣା ଆପଣ ଭାବନ୍ତୁନି 10 ମିନିଟ୍ 20 ମିନିଟ୍, ଇଏ ବୋଧହୁଏ କେତେ ସେକେଣ୍ଡ ବା ଗୋଟିଏ ମିନିଟ୍ ଭିତରର ଘଟଣା। ଇଏ କେତେ ସ୍ପିଡ଼୍ରେ ଯେଉଁ ଭାବରେ ଆମକୁ ଓଲଟୁ ପଲଟୁ କରୁଥାଏ, ଉପର ତଳ କରୁଥାଏ, ତାପରେ କ'ଣ ହେଲା, ବଗିଟା ଏମିତି ଖଡ଼ ଖାଡ଼ କାଡ଼ ଖାଇକି ଏମିତି ରହିଗଲା, ଅଟକିକି ଅଟକିକି ଯେତେବେଳେ ରହିଗଲା, ଆମେ ସେତେବେଳେ ପ୍ରକୃତିସ୍ଥ ହେଇଛୁ, ଆମେ ବଞ୍ଚିଯାଇଛୁ, ନିଜକୁ ଏମିତି ଯେ ବଞ୍ଚିଛୁ। ସାଙ୍ଗେ ସାଙ୍ଗେ ସେଠୁ ଆମେ ସେ ମାନେ ସେ ଯେଉଁ କମ୍ପାର୍ଟମେଣ୍ଟରେ ଯେଉଁ ଲୋକ ଥିଲେ ସମସ୍ତଙ୍କୁ କହିଲୁ, ବାବୁରେ ଜିନିଷକୁ ଛାଡ଼ିଦିଅ, ସମସ୍ତେ ଆଗ କେମିତି ବଗିରୁ ଡେଇଁବା, ବାହାରକୁ ବାହାର କରିବା, ସ୍ତ୍ରୀ ଲୋକମାନଙ୍କୁ ସାହାଯ୍ୟ କରିବା, କାରଣ ମଣିଷ ବଞ୍ଚିଲେ ତ ଜିନିଷର ପ୍ରୟୋଜନ ଅଛି, ଯଦି କେତେବେଳେ ନିଆଁ ବି ଲାଗିଯାଇପାରେ, ଆମେ ଜାଣିନୁ ପ୍ରକୃତରେ ସେପର୍ଯ୍ୟନ୍ତ କ'ଣ ହେଲା କାହିଁକି। ଯେତେବେଳେ ଆମେ ସବୁ 8 ଫୁଟ ଉଚ୍ଚାରେ ରହିଲା ଆମର ଗୋଟେ ବଗିଟା, ଏପଟକୁ ଢଳିକି ରହିଛି 8 ଫୁଟ ଉଚ୍ଚାରେ, ଆମେ ଯାହା ଓହ୍ଲେଇଲୁ, ଲୋକଙ୍କୁ କାନ୍ଧ ବି ଦେଲୁ, ଏଇ କାନ୍ଧ ଉପରେ ଗୋଡ଼ ରଖ, ନହେଲେ ହାତରେ ଏମିତି ଦେଲୁ, ଛନ୍ଦି ଦେଲୁ ଯେ ଛାତ ଉପରେ ଗୋଡ଼ ରଖ, ଆସ ଓହ୍ଲେ। ଓହ୍ଲେଇଲା ପରେ, ତାପରେ ମୁଁ ଯେତେବେଳେ ଆମେ ଓହ୍ଲେଇଲୁ, ମୁଁ ଫାଷ୍ଟ ଯେହେତୁ ଦେଓଘର ଯାଇଥିଲି, ସେନେ କାହାର ଗୋଡ଼ ନାହିଁ, ଅନ୍ଧାର, କିଟିମିଟି ଅନ୍ଧାର, ଲୋକ ଚିତ୍କାର କରୁଛି, ପାଣି ଟିକେ ପାଣି ଟିକେ, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ। ଯେତେବେଳେ ଆମେ ଟର୍ଚ୍ଚ ଏଇ ଯେଉଁ ମୋବାଇଲ ଆଲୁଅରେ ଦେଖିଲୁ, ମୋର ତ ଗୋଟେ ମୋବାଇଲ ସେଠି କେଞ୍ଚଣଙ୍କର ସବୁ ମିସ୍ ହେଇଗଲା, ଏବଂ ଦେଖିଲା ବେଳକୁ ଲୋକଗୁଡ଼ା ଧୂଳି ଦୋଷ ରହିଛନ୍ତି, ତା ମାନେ ସେ ମାଟିରେ ବୋଧେ ଫୋପାଡ଼ିଛି କି କ'ଣ, କେମିତି ଧୂଳି ଦୋଷର, ପ୍ୟାଣ୍ଟ ନାହିଁ, ସାର୍ଟ ନାହିଁ, କାହାର ଛାତିରେ ମାଡ଼ ହୋଇଛି, କାହାର ମୁଣ୍ଡ ମାନେ ମାନେ ରକ୍ତାକ୍ତ ଯେଉଁ ଦିଫାଳ ହୋଇଯାଇଛି, ସେ ଯେଉଁ ଭୟାନକ ଦୃଶ୍ୟ ଦେଖିଲା ପରେ ମୋର ଅନୁଭବ ହେଲା, ମୁଁ ଭାବିଲି ଈଶ୍ୱର ଯଦି ମୋତେ ଏଇ ଜୀବନଟିକୁ ବଞ୍ଚାଇ ଦେଲେ, ଆଉ କାଳ ବିଳମ୍ବ ନ କରିକି ଏଇ ଯେଉଁମାନେ ସବୁ ପଡ଼ିଛନ୍ତି ସେମାନଙ୍କୁ ଚାଲ ଆମେ ଉଠାଇକି ଏକାଠି କରିକି ରଖିବା ଗୋଟେ ଗୋଟେ ଜାଗାରେ। ସବୁଠୁ ବେଶୀ ବ୍ୟତୀତ କରିଥିଲା ଯେଉଁ ବଗିଟାକୁ ଦିଫାଳ କରିଦେଇଥିଲା, ସେ ବଗିର ଗୋଟିଏ କାନ୍ଥ, ତା ମାନେ ଗୋଟିଏ ପଟ ଦ୍ୱାର ଯେଉଁ ଚାପିଦେଲା, ତା ତଳେ ଯେଉଁ 3-4 ଜଣ ଲୋକ ଥିଲେ, ଆଜ୍ଞା, ହାତ କଥା କହିପାରୁନଥିଲେ, ହାତ ଦେଖାଇକି ଆମକୁ କହୁଥିଲେ ବଞ୍ଚାଇ ଦିଅ।